ସକାଳ ଶୀତ ନାହିଁ ହେଲେ କିନ୍ତୁ ସକାଳୁ ଚାହା ଟି ନହେଲେ ଆମର ହବନି କାହିଁକିନା ସବୁବେଳେ ତ ଚାହା ଅଭ୍ୟାସ ପଡ଼ିବ ଆଉ ଟିକେ ତାଙ୍କର ଚଲେଇଲାଣି ସକାଳୁ କାର୍ଯ୍ୟକ୍ରମ ରୋଷେଇର ଚଲନ୍ତୁ ଆଜି ଟିକେ ଦିନର ଚାରେ ସୁରୁଆତ କରିବ ତ ଥଣ୍ଡା ଟିକେ ହେଇଯାଏ ଖାସ ଟିକେ ହେଉଛି ଟିକି ନା କହିବେ କ'ଣ କହିବ ଚାହା ଧରନ୍ତୁ କୁଆଡ଼େ ଚାଲନ୍ତୁ ତମେ ତ ରୋଷେଇ ଫୋଷେଇ କରିବ କିନ୍ତୁ ତା ବି ଚାଲନ୍ତୁ କ'ଣ ତ ସେଠାର କୋବି ଭଜା ଫଜା କରିବେ କ'ଣ ସେଠାର ଚଲାନ୍ତୁ କାମ ଚାଲନ୍ତୁ ଆମେ ଯିବା ଦେଖିବା ଝିଅ ତ ଶୋଇଛନ୍ତି ଉଠିଲେ ଦେଖା ହବ ଆଉ ବସିଲା ଏ ପକେଇଦେଲ ହଉ ନେ ଏଇଠି ତଳେ ଏଇଠା ଏଇଟା ଖାଇଦେ କ'ଣ କହିଲ ହଁ ଲଗେଇଦେ ପାଣି ଦେବୁନି ପାଣି ଟିକେ ସେମିତି ଦେବ ଟିକିନାଙ୍କର ରୋଷେଇ ଏପଟେ ସୁରୁଆତ ହେଇଗଲାଣି ଚାଲନ୍ତୁ ଯିବା ଝିଅ ଏକଡ଼େ ସେ ଚିଲେଇଲାଣି ଆଉ ରଖେଇ ବସେଇ ଦେଉନାହାନ୍ତି କ'ଣ ହେଉଛି ଚଚ ନାହିଁ କ'ଣ ନାହିଁ ମାମା କ'ଣ ମାମା କ'ଣ ଆମା ରୋଷେଇ କରୁଛନ୍ତି କେଉଁଠି ଝିଅ ଆଜି ବାହାମା ଲେଖିବା ଆଜ୍ଞା ଆଜି ବାହାମା ଠିଆ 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 ଆଜି ବାହାମା ଦେଖି ସବୁଦିନ ଅପେକ୍ଷା ଶୋଇକି ଉଠିଲା ପରେ ମାମା କହୁଛନ୍ତି ହାମା ନ ଦେଖେଇଲ ତାକୁ ଆଉ ଭଲ ଲାଗୁନି ଚାଲନ୍ତୁ ଯିବା ହାମାଙ୍କୁ ଦେଖି ମାମା ହାମା ଦେଖିଲେ ଭାରି ଖୁସି ଲାଗ କ'ଣ ମାମା କ'ଣ ଦେଖିଲ ଚାଲ ଯିବା ହାମାକୁ ଦେଖି ଏଇଟା ହାମା ହାମାକୁ ଟାଟା କରିଦବ ହାମାକୁ ଟାଟା କରିଦିଅ ଆମା କାଦୁ ହେଇଛି ଆମା କାଦୁ ହେଇଛି ସାଙ୍ଗମାନେ ଫାଇନାଲି କ୍ରିଷ୍ଣା ତାଙ୍କର ସକାଳୁ ଉଠିଲେ ମାମା ହାମାକୁ ନ ଦେଖିଲେ ସେ ରହିପାରିବେନି କାହିଁକିନା ହାମା ତାଙ୍କର ପ୍ରକୃତ ବନ୍ଧୁ ଆମକୁ ଟାଟା କରିଦିଅ ଗେଲ ଟିକେ କରିଦେବ କ୍ରିଷ୍ଣ ମାଟି ହାମାକୁ ଗେଲ ଟିକେ ଗେଲ କରିଦେଲ ବାବାକୁ ଟିକେ ଗେଲ କରିଦିଅ ଏତେ ଜୋରେ ଗେଲ ବାବା ମୋତେ ଗେଲ କରିଦିଅ ଗାଲ ଗୋଟେ ଗେଲ ବାବା ଗୋଟେ ପପି ପପିଟେ ମୋ କାନ ଦେଖୁଛ କାନଟା ଗଗ ହେଇଯାଇଛି ପପିଟେ ପପି ନଦେଲେ ଗେଲ କରିବିନି ଗୋଟେ ଗାଲରେ ପପିଟେ ଗାଲକୁ ପପି ଦବ ନା ମାଡ଼ ଦବ କାଟୁଛି ରେ ଭାଇ ଖାସ ହେଲା ହଁ ହେଇଗଲା ଥଣ୍ଡା ପିଇଦେଲ ଆଉ ତାଙ୍କ ଖାଇବା ରେଡି ଖୁଆଇଦିଅ କ'ଣ ନାଇଁ ଠିପି ନାଇଁ ହଉ ଆଣ ହାରି ଗୋଟେ ଗୁଣ୍ଡେ କିଣିକି ସବୁ ବର୍ବାଦ କରୁଛି ଟୁଲା ଫୁଲା କରିଦେଉ ହଉ ତ ଲକ୍ଷ୍ମୀ ଘରେ ବି ଟୁଲା ହେଇଯିବେ ଟୁଲା କରିଦେଲ ତମେ ମାଇଲଣି ଝିଅ ତମେ ଏଇଟା ମାଇଲଣି ସକାଳୁ ଯାଇଥିଲି ମାର୍କେଟ ମାର୍କେଟରୁ ଆଣିଲା ବେଳେ ଆଣିଲେ ଦେଶୀ ମାଛ ମାଛ ହେଇସାରିଲାଣି ମାଛ ଦେଇ ଦେଇଛନ୍ତି
ସେ ମାଛ ଗୋଟା ଚ୍ୟାନେଲ ଛାଡ଼ିବ ନା ବାସ୍ ଏଠିକି ଏଠିକି ଭାଉଜ କଣ ହସୁନାହାନ୍ତି ତୁ ଖୁଆଉଛୁ ସିଏ ମନେ ମନେ ରାଗୁଥାଉ ଯେ ବାସ୍ ଏଠିକି ଦୁଷ୍ଟ ଏକ ନମ୍ବର ଭାଇନା ଲାଗିଗଲା କଣ କରିବା ତୁ କାର ଉଠଉଛୁ ମଣିଷ ମାନଙ୍କର ନା ଖାଇବା ମୁଁ ଭାଇ ମୋ ନିଜର ଉଠଉଛି ମୁଁ କାର ଉଠାନି ପଇସା ପଡ଼ିବ ତୋର ଉଠିଲେ ତତେ ଭଲ ଲାଗି ଇଣ୍ଟରଭ୍ୟୁସନ କରିଦେଇଥାଏ କିଛି ଦରକାର ନାହିଁ କିଛି ଦରକାର ନାହିଁ ଏ ଯେତିକି ଦରକାର ହେଇଗଲା ପଳେଇ ଆସିଲୁ ତା ଆନିଭର୍ସରିଟା ସେ ସିଧା ଘରେ ପହଞ୍ଚିଗଲୁ କାଲି ମୋର ସକାଳୁ ଡ୍ୟୁଟି ପଡ଼ିଲାଣି ଆଉ ଫୋନ୍ କରିଦେଲେ ହଇରାଣ କରିଦେଲେ ଆଉ କ'ଣ କରିବା ତ ଆଜିର ବ୍ଲଗ୍ଟି ଏଇଠି ସରି ଆଜିର ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍ କରିଦେବେ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ ରହିଲି।